ସାକ୍ଷୀ ଗୋପାଳ ମନ୍ଦିରରେ ସେବାୟତଙ୍କ ବିକ୍ଷୋଭ। ଦେବନୀତି ବନ୍ଦ ସହିତ ମନ୍ଦିର ସମ୍ମୁଖରେ ଅନଶନରେ ବସିଛନ୍ତି ସେବାୟତ। ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣକାରୀ ସଂସ୍ଥା ସେବାୟତଙ୍କ ଶ୍ମଶାନ ଭାଙ୍ଗିବା ପ୍ରତିବାଦ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ସେବାୟତମାନେ ଧାରଣାରେ ବସିଛନ୍ତି। ମନ୍ଦିର ମାଲିକାନାରେ ଥିବା ଶ୍ମଶାନ ଭାଙ୍ଗିବା ନେଇ କିଏ ଅନୁମତି ଦେଲା ବୋଲି ସେବାୟତମାନେ ପ୍ରଶ୍ନ କରିଛନ୍ତି। ସେବାୟତଙ୍କ ଧାରଣା ଯୋଗୁଁ ମନ୍ଦିରରେ ଦେବନୀତି ବନ୍ଦ ରହିଛି, ଯାହାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ସରକାରଙ୍କ ତରଫରୁ ଗୋପୀନାଥ ଦେବଙ୍କ ଦେବୋତ୍ତର ସ୍ଥାନକୁ କ୍ରୟ କରି ଓବିସିସି ତତ୍ତ୍ୱାବଧାନରେ ସେଠାରେ ନିର୍ମାଣ ଚାଲିଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ବହୁତ ପୂର୍ବରୁ ପଞ୍ଚସଖା ସ୍ମୃତିପୀଠ ନିକଟରେ ରହିଛି ସେବାୟତଙ୍କ ପୂର୍ବପୁରୁଷ ଶ୍ମଶାନ। ଓଡ଼ିଆ ବିଶ୍ୱବିଦ୍ୟାଳୟ ନିକଟରେ ଏହି ଶ୍ମଶାନ ରହୁଥିବାରୁ ଏହାକୁ ଅନ୍ୟ ସ୍ଥାନକୁ ଘୁଞ୍ଚାଇବାକୁ ଓବିସିସି ତରଫରୁ ପରାମର୍ଶ ଦିଆଯାଇଥିଲା, କିନ୍ତୁ ଅନ୍ୟ ସ୍ଥାନରେ ଶ୍ମଶାନ ନିର୍ମାଣ ହେବା ପୂର୍ବରୁ ଆଜି ସେବାୟତଙ୍କ ଶ୍ମଶାନକୁ ଭାଙ୍ଗି ଦିଆଯାଇଛି, ଯେଉଁଥିପାଇଁ ସେବାୟତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆମର ଶହ ଶହ ବର୍ଷ ତଳେ ରାଜା ରାଜୁଡ଼ା ଅମଳରୁ ଆମକୁ ଏଠି ସେବା କରିବା, ଏଠି ରହିବା, ଏଠି ସ୍ନାନ କରିବା, ଏଠି ପୋଡ଼ା ହେବା, ଶବ ଦେବା ପାଇଁ, ଏଠି ଅନ୍ତ୍ୟେଷ୍ଟି କରିବା ପାଇଁ ଏଠି ଆମକୁ ଭସାଣି ପ୍ରଦାନ କରାଯାଇଥିଲା, କିନ୍ତୁ ମନ୍ଦିର ପ୍ରଶାସନ ଚଞ୍ଚକତା କରି ଆମ ଅଗୋଚରରେ ଏହାକୁ ମନ୍ଦିର ବିଶ୍ୱବିଦ୍ୟାଳୟକୁ ହସ୍ତାନ୍ତର କରିଦେଇଛି। 2200 କିଲୋମିଟର ଦୂର ସେ ଆୟା ହୁଁ ସାକ୍ଷୀ ଗୋପାଳ ମନ୍ଦିର ଦର୍ଶନ କରନେ, ପର ଦର୍ଶନ ନହିଁ ହୋ ରହେ ହେଁ। ପ୍ରଶାସନ ସେ ନିବେଦନ ହେଁ କି ଇନକି ସମସ୍ୟା ଯୋ ଭି ହେ ଗାଁ ୱାଲୋ କି ଜଲ୍ଦ ଜଲ୍ଦ ସୁଲଝାନେ କି କୃପା କରେ। ସତ୍ୟବାଦୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।